ଆଜ୍ଞା କେବଳ ବିଷୟରେ ହେ ବୋଲି ଅଛି ଚିତ୍ତ, ସୁନ୍ଦର ସୁନ୍ଦର କଥା କହିବ ପ୍ରକୃତ, ଚାହିଁଛନ୍ତି ବିଜ୍ଞଳନ ସମାଜରେ ରହି ଭାଇ ବିଦାୟ ନେବା ସମୟ ଗଲାଣି ଯେ ହୋଇ, ଆଜି ନାଚ ଭାଙ୍ଗିଲେ କାଲି ଆସିକାକୁ ଯିବୁ, ଆଉ ଥରେ ଦିନ ରାତି ସେଠାରେ ଗାଇବୁ, ତେଣୁ କରି ଆପଣଙ୍କୁ ବିଦାୟ ମାଗିବୁ, ପଚାର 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 ପ୍ରସନ୍ନ ଠିକା ଠିକା କରି ଭାଇ ଦେ ବାବତାଇଣ, କେବଳ ବିଷୟରେ ବଳିଛି ମନ, ଆଉ ଦିଅ ଏବେ କହିଣ ମୋର ଭାଇ ଦିଅନ୍ତୁ ବତାଇଣ। ଭାଇନା ମୁଁ ଜଣକୁ ମାଗିବାକୁ ଯାଇଥିଲି, ମୁଁ ଜଣକୁ ମାଗିଲି, ମାଗିଲ ସିଏ ନାହିଁ କଲା, କିଏ ଜାଣିଛି କଣଟା, ମୁଁ ମାଗିଲି ସିଏ ନାହିଁ କଲା, ଆଉ ଜଣେ ନେଇଗଲା ଭାଇନା, ମୁଁ ମାଗିଲି ଆଚ୍ଛା ସିଏ ନାହିଁ କଲା, ଆଉ ଜଣେ ନେଇଗଲା, ତମେ ମାଗିଲ ସିଏ ମନା କଲା, କିନ୍ତୁ ସେ ଦିନ ସୁଦ୍ଧା ଆଉ ଜଣେ ନେଇଗଲା, ଆଉ ଜଣେ ନେଇଗଲା, ବୋଲେ ମୋ ନାଁରେ ନାଁଟା ଖରାପ ହେଲା, ମାତ୍ର ମୁଁ ଛାଡ଼ିଲିନି, କୋଡ଼ଟା କୋଡ଼ି କରିକି ଝିକି ଧରିକି ଦେଇଦେଲି। ଭାଇନା ଯାହା ପଚାରିଲ ଯାହା ସୁନ୍ଦର ପ୍ରଶ୍ନ, ଛୁଆ ନ ଜନ୍ମ କରି ମାରା ତୁମ୍ଭ ଦେହ ଗଲାଣି ହୋଇ, ଏମିତିଆ କଥା ନ ବୋଇଲେ ସନ୍ତାନ ପ୍ରସବ ହେଇନି ମାତ୍ର ମାରା ହେଇଗଲାଣି, ଏମିତି କଥା ଆଉ ଧନ୍ୟ ଧନ୍ୟ ଭାଇନା ପଚାର ପ୍ରଶ୍ନ, କିଏ କେଉଁଠାରେ ଯାଇଥିଲା ଯେ ମାଗିଣ, ନ ଦେବାରୁ ଭାଇ ମନା କରିଦେଲା, ଏ ଦେଲା ଶୁଣିଣ, ଆଉ ଜଣେ ଦେଖ ତାହାକୁ ଯେ ନେଲା, ଏ ଭାଇନାଙ୍କ ଦେହ ନ ଯେ ସହିଲା, ମହାବଳିଆର ଅଟନ୍ତି ଏହି ଏ କୋତଳା ଗାଁରୁ ଦେଖ ଆସିଛନ୍ତି ଧାଇ, ଭାଇ ବେଙ୍ଗବତୀ ବୋଲି ଯୋ କନ୍ୟା ନିଥିଲା, ମନ୍ଦାର ଉଦର ନିକଟେ ରହିଥିଲା, ସହଜେ ବାପା ସେ ଯୁବା ବୟସୀ କାହିଁକି ନା ବାଳି ତାକୁ କଥା ଦେଇଥିଲା ପ୍ରେମ ଦେଇଥିଲା, କିନ୍ତୁ ତାକୁ ଦେବାକୁ ଝିକି ହଉଥିଲେ, ଆସିକି ଧରି ପଳେଇଥିଲା ବାଳି ରୂପ ଧାରଣ କରି, ଇଏ ମଧ୍ୟ ସହିଲାନି ତାକୁ ଝିକି ନେଇଛନ୍ତି, ଆହୁରି ଏ କଥାରେ ଯଦି ନ ବଳ ହେଇଛି ତ ହେ ବିଜ୍ଞାନ ମଣ୍ଡଳୀ ଶୁଣ ଦେଇ ଅର୍ଥ, ଶକ୍ରାଜିତ ରାଜାଙ୍କ ଭାଇ ପ୍ରକାଶିତ, ମଣି ଧରି ଗଲା ରେ ପାତ ଏ ମଣି ଧରି ଜବନକୁ ଗଲା ଚଳିତ, ବନସ୍ତ ମଧ୍ୟରେ ସେ ଚଳି ଗଲା, ସେ ମଣି ଦେଖ ଏ ସିଂହ ଖାଇଲା, ସିଂହର ଉଦର ଘଟି ଫାଟି ଗଲା, ଜମ୍ଭେବ ନାମେ ବୁଲୁଥିଲା ସେଇ ସେ ମଣିକୁ ଧରିଗଲା ପାତାଳପୁରେ ଧାଇ, ଆହେ ଦର୍ଶକ ସମାଜ ଶୁଣ ଦେଇ ମନ, ସେଦିନ ଯାହା ହୋଇଲା ବିବରଣ, ଏ କଥା ଜାଣିଲେଣି ଜଗତ ଜୀବନ, କାହିଁକି ନା ଶ୍ୱଶୁରକୁ ମାଗିଥିଲେ ସେଇ ଭାଇରେ ନାସ୍ତି ଗରିଥିଲେ ବକ୍ରାଜିତ ଯେ ଯାଇ, ସେ ମଣି ପାତାଳ ପୁରା ହବ ନା ହବ ନା, ସମୟ ଥିଲା ଆପଣଙ୍କ ସାଙ୍ଗରେ ମୋର ମଧ୍ୟ ଗାଇବାକୁ ଇଚ୍ଛା ଥିଲା ଆଜ୍ଞା, ସମୟ ତ ଅତିବାହିତ ହେଲାନି, କାହାଣୀ ଗୋଟେ ପ୍ରକାର କହିଦେଲେ କାହାଣୀ, ଗୋଟେ କ୍ୱେଶ୍ଚିନ୍ କୁ ଦଶ ପ୍ରକାର ଆନ୍ସର ଦେଇପାରିଲେ କାହାଣୀ, ହଉ ସର୍ବେ ଭବନ୍ତୁ ସୁଖିନଃ, ଧନ୍ୟବାଦ, ସର୍ବେ ଶାନ୍ତ ନିରାମୟା, ସର୍ବେ ଭଦ୍ରାଣି ପଶ୍ଚନ୍ତୁ, ଦୁଃଖ ଭଗବତେ ଓମ୍, ଗ୍ରାମର ପୁଣି ମଙ୍ଗଳ ହେଉ, ଦାତାଙ୍କର ମନସ୍କାମନା ପୂରଣ ହେଉ, ଏ ଗାଁକୁ କେବେ ନ ଆସନ୍ତୁ ଜମ, ଦୟା ରଖନ୍ତୁ ଏ ଗ୍ରାମକୁ ଭଗବାନ, ହରି ହରି ବୋଲ ଆପଣ ହେ ବିଦୁଷ, ହରି ହରି ବୋଲ ଏଣେ ଭୀମ ଶ୍ୟାବେରଣ ଭଙ୍ଗ ମୁନି ନାଥ ମତି ଭ୍ରମ ଯଦି ସୁଧାମ ସୁଧମ ମମ ଦର୍ଶନ ବିଦ୍ୟତେ।